ଦିନେ ସେ ଥିଲେ ଜଣେ ଯବାନ, ନିଜେ ଫିଟ୍ ରହି କରୁଥିଲେ ଦେଶ ମାତୃକାର ସେବା। ଏବେ ଅନ୍ୟକୁ ଫିଟ୍ ରଖିବା ପାଇଁ ଆରମ୍ଭ କରିଛନ୍ତି ସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି ଜରିଆରେ ନୂଆ ଏକ ଜୀବିକା। ସେନାରେ ଥିଲାବେଳେ ନିଃସଙ୍ଗ ସୈନିକମାନଙ୍କୁ ଗୀତ ଶୁଣାଇ ଆମୋଦିତ କରୁଥିଲେ, ଏବେ ଷ୍ଟାଡିୟମ ଭିତରେ ଜିମ୍ ଖାଦ୍ୟ ବିକ୍ରି କରି ପାଲଟି ଯାଇଛନ୍ତି ସଭିଙ୍କ ପ୍ରିୟ ଜଣାବାଲା ଚାଚା। କୋରାପୁଟ ଜିଲ୍ଲା ଜୟପୁର ସହରରେ ଅନବର ହୁସେନ ରାହିଙ୍କୁ ଅଧିକାଂଶ ଯୁବକ ଏବେ ଚଣାବାଲା ଚାଚା ନାଁରେ ହିଁ ଜାଣନ୍ତି। 18 ବର୍ଷ ସେନାରେ କାମ କରି ଅବସର ନେବା ପରେ ସେ ବିଶ୍ରାମ ନ ଲୋଡ଼ି ଆରମ୍ଭ କରିଛନ୍ତି ଜୀବିକାର ଆଉ ଏକ ଇନିଂସ। ପ୍ରତିଦିନ ସକାଳୁ ଅନବର ନିଜର ଜିମ୍ ଖାଦ୍ୟର ପସରା ସହିତ ପହଞ୍ଚି ଯାଆନ୍ତି ଷ୍ଟାଡିୟମରେ। ସାଥିରେ ଥାଏ ନିଜର ଦୀର୍ଘଦିନର ସାଥୀ ରେଡିଓ। ରେଡିଓରୁ ଖବର ଆସେ, ଗୀତ ଚାଲେ। ଗୀତ ଆଉ ଖବର ଶୁଣୁ ଶୁଣୁ ମଜାଳିଆ ଅନ୍ଦାଜର ଏହି ଚାଚାଙ୍କ ଚାରିପଟେ ପିଲାଙ୍କ ଭିଡ଼ ଜମେ। ଅଧା ଓଡ଼ିଆ, ଅଧା ହିନ୍ଦୀ ଓ ଅଧା ଇଂରାଜୀର ମିଶାମିଶି ଭାଷାରେ ଚାଚା ସମସ୍ତଙ୍କ ଅର୍ଡ଼ର ନେଇ ତିଆରି କରନ୍ତି ହେଲ୍ଦି ଫୁଡ଼। ପିଲାଙ୍କ ସହିତ ଚାଚାଙ୍କ କେମିଷ୍ଟ୍ରି ବେଶ୍ ଜମେ। ଶସ୍ତାରେ ସ୍ୱାସ୍ଥ୍ୟକର ଖାଦ୍ୟକୁ ପିଲାଙ୍କର ଯେତିକି ପସନ୍ଦ ତାଠୁ ଢେର ପସନ୍ଦ ଚାଚାଙ୍କର ବ୍ୟବହାର। ଆମେ ଏଠି ଦେଖୁଛୁ 3-4 ବର୍ଷ ହେଲାଣି ଦେଖୁଛୁ ଚାଚାକୁ। ଆମେ ଏଠି ଜିମ୍ ଆସୁଛୁ ଆଉ ଏଠି ସବୁ ଜିନିଷ ଆଭେଲେବଲ୍ ଥାଉଛି, ଯେମିତିକି ମୁଗ, ଅଣ୍ଡା, ମିଶ୍ରି, ମକା ସବୁ ଥାଉଛି। ଚାଚା ସବୁ ଦେଉଛନ୍ତି, ତାଙ୍କେ ଅଣ୍ଡା ଫଣ୍ଡା ସବୁ ମିଳୁଛି ଏଠି। ଭଲ ଲାଗୁଛି ଖାଇବା ପାଇଁ ଚାଚା ପାଖରେ। ରେଟ୍ ଆମର ବେବେଲ କମ୍ ଅଛି, ଲୋକ ପାଇଁ କେମିତି କି ମୁଁ ଜାଣି ନାହିଁ। ଆମ ପାଇଁ ଯେତିକି 10-20 ଟଙ୍କା ବି ଖାଉଛନ୍ତି ସବୁ, ସେଟା ଭଲ ବହୁତ ଲାଗୁଛି ଚାଚା। ମୁଣ୍ଡରେ କ୍ୟାପ୍, ହାତରେ ଗ୍ଲୋଭ୍ସ, ଧଳା ପୋଷାକ ପରିହିତ ଚଣାବାଲା ଚାଚା ବିଗତ କିଛି ବର୍ଷ ଧରି ଏହି ଷ୍ଟାଡିୟମ ପରିସରରେ ବିକ୍ରି କରୁଛନ୍ତି ଜିମ୍ ଫୁଡ଼। ମଜାଳିଆ ବ୍ୟବହାର ସାଙ୍ଗକୁ ଶସ୍ତା ଦରରେ ସ୍ୱାସ୍ଥ୍ୟକର ଖାଦ୍ୟ ପିଲାଙ୍କୁ ତାଙ୍କ ନିକଟକୁ ଟାଣି ଆଣିଛି। ସିଝା ଦେଶୀ ଅଣ୍ଡା ସାଙ୍ଗକୁ ବଏଲ ସୁଇଟ୍ କର୍ନ ଆଉ ବୁଟ ସିଝା, ଫ୍ରୁଟ୍ ସାଲାଡ଼, କ୍ରୀଡ଼ା କସରତ ପାଇଁ ଆଉ ମର୍ଣ୍ଣିଂ ୱାକ୍ କରୁଥିବା ଯୁବକଙ୍କୁ ପରଷି ଦେଇ ଚାଚା ପାଆନ୍ତି ଢେର ଆତ୍ମତୃପ୍ତି। ପୁଅ ଓ 2 ଝିଅ, ପ୍ରତିଷ୍ଠିତ କମ୍ପାନୀରେ ଚାକିରି କରନ୍ତି। ଏ ଦୃଷ୍ଟିରୁ ଦେଖିଲେ ତାଙ୍କର ଅର୍ଥର କୌଣସି ଅଭାବ ନାହିଁ। ଅବସର ସମୟକୁ ସେ ଭରପୁର ଉପଯୋଗ କରିପାରନ୍ତେ, କିନ୍ତୁ ସେ ତାହା କରିନାହାନ୍ତି। ବେକାର ବସିବାକୁ ଭଲ ପାଉନଥିବା ଅନବର ଦୈନିକ 6 ଘଣ୍ଟା ଏଭଳି ବ୍ୟବସାୟରୁ ଭରପୁର ମଜା ଉଠାଇଥିବା କହିଥାନ୍ତି। ବେଲା ବେଲା ମନେ ପଡ଼ୁଛି, ସଙ୍ଗ ସାଥି ଥିଲେ ଗୋଟେ ରେଜିମେଣ୍ଟ, ମୁଁ ଆକ୍ଚୁଆଲି ମେକାନିକାଲ ସେକ୍ସନ ମୁଁ ଥିଲି ଆଜ୍ଞା। ମୋ ଯେମିତି ଏଇଠି ଏନ୍ଜୟ କରୁଛି ସେଠି ବି ମୁଁ ଏନ୍ଜୟ କରିଥିଲି ଆଜ୍ଞା। ଆଇ ଏମ୍ କେମ୍ ହିୟର୍ 6:30 ମୁଁ ଆସୁଛି ଆଜ୍ଞା। ଏବେ ତ ବେଗି ପଳାଯାଉଛି, 12 ମୁଁ ପଳାଯାଉଛି, 6 ଘଣ୍ଟା ବଢ଼ିଆ ହେଲା। ଏବେ ମୁଁ ଯିବି ମାର୍କେଟିଂ, ଟୋଟାଲ କାଲି ପାଇଁ ମାର୍କେଟିଂ କରିକି ଯିବି। ଘରେ ଜାଗାରେ ଗାଇ ଦେଉଛି, ମିସେସ୍ ଯେଉଁ ଡାଇନିଂ ଟେବୁଲ ଆଣିକରି ଖାଲି ରଖିଦେବ, ମୁଁ ଖାଇକରି ଶୋଇ ପଡ଼ିବି, ରେଷ୍ଟ ନେଇଛି, ମୋର ପାଖରେ ରେଡିଓ ଥିବ। ମିଲିଟ୍ରୀ ଜୀବନରୁ ଅବସର ନେଲା ପରେ ଏବେ ଚାଚା ଚଣାବାଲା ନାଁରେ ଜୟପୁର ସହରରେ ବେଶ୍ ସୁପରିଚିତ ଅନବର ହୁସେନ ରାହି। ଚାକିରି ଜୀବନର ଅବସର ପରେ ଏବେ କୁନି କୁନି ଛୁଆଙ୍କୁ ଶସ୍ତା ଦରରେ ହାଇଜେନିକ୍ ଫୁଡ଼ ଯୋଗାଇ ବେଶ୍ ଚର୍ଚ୍ଚାରେ ଚାଚା ଚଣାବାଲା। ଜୟପୁର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମନୋଜ ଦାସ, ଅର୍ଗସ ନ୍ୟୁଜ।